ସ୍ରଷ୍ଟା ଆମ ସାହିତ୍ୟର। ହରିସିଂହ ସରକାରୀ କର୍ମରେ ବାହାଲ ହେବା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଆଜକୁ ପ୍ରାୟ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ବି ପାଇଲେଣି। ବର୍ତ୍ତମାନ ସେ ହେଡ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା। ନିଆଁ ଟିକକ ପାଇଁ ଡିଆସିଲଟା ମଧ୍ୟ ନ କିଣିଲେ ନୁହେଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଉଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠେଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ସେଇଥିରୁ ପଇସାଟିଏ ବି ଉଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ, କାଗଜ ଇତ୍ୟାଦି ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖର୍ଚ୍ଚ ପଡ଼େ। ଏପରି ଉପରି ଖର୍ଚ୍ଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିଯିବାକୁ ହୁଏ। ଉପାସ ହେଉ ପଛେ ମୋ ଗୋପାଳଟି ପାଠ ପଢୁ। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରିସିଂହ, ତୁମର 55 ବର୍ଷ ବୟସ ହୋଇଗଲା। ଏବେ ପେନସନ ନେବାକୁ ହେବ। ଆଉ ଚାକିରି କରିପାରିବନି ତୁମେ। ସିଂହଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପାଠପଢ଼ା ବନ୍ଦ ହେବ। ଗୋପାଳ ଜନ୍ମଦିନ ଠାରୁ ସିଂହେ ମନ ମଧ୍ୟରେ ଗୋଟିଏ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ଅତି ନିକୁଛରେ ଭିଲେଜ ପୋଷ୍ଟମାଷ୍ଟରଟିଏ ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ତେଡ଼େ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ। କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକାବେଳକେ ନିରାଶ। ସବୁବେଳେ ସେଇ କଥା ଭାବି ଭାବି ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ତ ନିଦ ବି ହୁଏନି। ଭାବି ଭାବି ରାତି ପାହିଯାଏ। ସିଂହଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହରବାନୀ। ବସାରେ ମୁକରିରେ ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂହେ ବାବୁଙ୍କ ବସାରେ 2-4ଟା କାମଦାମ କରିଦେଇ ଆସନ୍ତି। ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ପଡ଼ି ବାବୁ ଇଂରାଜୀ ଖବରକାଗଜ ପଢ଼ିବା ବେଳେ ସିଂହେ ଯେଉଁ ମିଠା କଡ଼ା ଗୁଡ଼ାକୁ ଚିଲମେ ସାଜି ଦିଅନ୍ତି, ସେପରି ଆଉ କେହି ଜାଣନ୍ତି ନାହିଁ। ଦିନେ ସଞ୍ଜବେଳେ ସିଂହେ ଭଲ କରି ଗୁଡ଼ାକୁ ଚିଲମେ ସାଜି ଆଣି ଭଲ କରି ଚିଲମଟା ଫୁଙ୍କିଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ ପାଇପରୁ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ୍ ଭକ୍ କରି ବାହାରୁଛି। ଟିକିଏ ଟିକିଏ ଆଖି ବୁଜି ଆସିଲେଣି। ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ। ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତିରେ, ଖୁବ୍ ବିନୟରେ, ଖୁବ୍ ଧୀରେ ଆଉ ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣାଇଲେ। ଗୋପାଳ ସମ୍ବନ୍ଧରେ ତାଙ୍କର ଯେଉଁ ଉଚ୍ଚ ଆଶା, ତାହା ମଧ୍ୟ ଜଣାଇବାକୁ ପାସୋରିଲେ ନାହିଁ। ବାବୁ ସେହିପରି ନୟନ ମୁଦ୍ରିତ ଅବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ହଉ, ଦରଖାସ୍ତ ଖଣ୍ଡେ ଲେଖି ଆଣ, ଦେଖିବା। ବାବୁଙ୍କର ସାହସ ଥିଲା। କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହନ୍ତି। ଉପର ହାକିମମାନଙ୍କ ମନସ୍ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବାର ଉଚିତ, ସେଥିରେ ତ୍ରୁଟି ହୁଏ ନାହିଁ। ସେ ରାତ୍ରରେ ପୋଷ୍ଟମାଷ୍ଟର ବାବୁ ହରିସିଂ ହରିସିଂ କରି 10 ଥର ପାଟି କରୁଥିବାର ଶୁଣାଯାଏ। ହରିସିଂହେ ପୁରୁଣା ଲୋକ। ଢେର ଢେର ହାକିମ ହୁକୁମା ଅମଳ କଲେଣି।
କାହାର କି ରକମର ମିଜାଜ, କିଏ କାହିଁରେ ଖୁସି, ସେସବୁ ଭଲ ଭାବରେ ଜାଣନ୍ତି। ସେଦିନ ଅଧରାତି ଯାଏଁ ସିଂହଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ। କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ଫାନ୍ତି କରି ପକାଇଲେ ହରିସିଂହେ ସୋଡ଼ା କାଗଜି ଲେମ୍ବୁ ପ୍ରଭୃତି ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି। ବାବୁମାନେ ଆରାମରେ ଶୟନ କଲା ଉତ୍ତାରେ ସିଂହେ ଅଧରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ସିଂହେ ଉପରବାଲା ହାକିମମାନଙ୍କଠାରେ ବେଶ୍ ପରିଚିତ। ହରିସିଂହଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ମଧ୍ୟରେ ଏକ୍ସଟେନସନ ହୁକୁମ ମଧ୍ୟ ଆସି ପହଞ୍ଚିଗଲା। ସିଂହେ ତ ମହା ଖୁସି। ଏଇ ଖୁସି ଖବରଟା ଗାଁକୁ ଲେଖି ପଠାଇଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି। ଭବିଷ୍ୟତ ବିଧାତା ତାଙ୍କ ପାଇଁ କ'ଣ ବିଧାନ କରୁଛନ୍ତି ତେଣିକି ଥରେ ହେଲେ ଅନେଇବା ଦରକାର ମଣନ୍ତି ନାହିଁ। ସିଂହଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫୋଟକା ପରି ଫାଟିଗଲା। ଘରଠାରୁ ଚିଠି ଆସିଲା, ଗୋପାଳ ମାର ସନ୍ନିପାତ ରୋଗ, ଜୀବନର ଆଉ ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ମଞ୍ଜୁର କରିଦେଲେ। ସିଂହ ଏକା ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ ତାଙ୍କ ଆଖିର ଜ୍ୟୋତି ହଜିଗଲା। ଜଗତଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀଙ୍କ ଗୋଡ଼ ଧୂଳି ନେବାକୁ ଠାରିଲେ। ଯେମିତି ସେଇ ଧୂଳି ଟିକକ ପାଇଁ ଅନାଇ ରହିଥିଲେ କି ଆଉ। ସବୁ ଶେଷ ହେଲା। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର ମାଲମତା 2 ଖଣ୍ଡ ବିକି ପିଲାଟିକୁ ଧରି କଟକ ପଳାଇ ଆସିଲେ। ଗୋପାଳ ମାଇନର ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ ହେଇଗଲାଣି। ଭାରି ଅଚଳ। ଘରେ ଲୋଟା କଂସା ଯାହା 2 ଖଣ୍ଡ ଥିଲା ବିକି ବାକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେ। ସିଂହଙ୍କର ପ୍ରବଳ ଆଶା ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା ଧାର କର୍ଜା କରି ମତେ ପଢ଼ାଅ, ଚାକିରି କରି ମୁଁ ସବୁ ସୁଝିଦେବିନି। ହରିସିଂହଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆଉ ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂହେ ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳକେ ମଫସଲ ମନ୍ତ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଭାବେ ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ହରିସିଂହଙ୍କର ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ତୁମର କରୁଣା, ହେ ଦୁଃଖୀର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂହ ନିରଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୁଅନ୍ତେ। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା। ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ହଉ, ଗୋପାଳ ତ ହାକିମ ହେଲା। ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲେ। ବୁଢ଼ାର ଆନନ୍ଦ କହିଲେ ନ ସରେ। ଗୋଡ଼ ତଳେ ପଡ଼ୁନଥିଲା। ପୁଅ ହାକିମ। ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୁତା, କୁର୍ତ୍ତା, ଲୁଗା ଯାହା ଯାହା ଦରକାର ସବୁ କିଣା ହେଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଆଉ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେଇପରି ପୋଷାକ ଲୋଡ଼ା। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁଙ୍କ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି
डाकमुंशी बाबू, पूरा नाम गोपाल चंद्र सिंह। एणे बसारे आसी देखती कण ना बुढ़ाटा धूलिया लुगा खंडे पिंधि कामरे लागिछि। गोपाल केमती भल कर दीटा खाइब, गोपाल गाधेई गला, ओदा लुगा सुखी नाही, पिलाटा काम करी धंदी हेलाणी। दिन राति खाली एई चिंता। आगे बुढ़ा सिंह बेले बेले हरिनाम करुथिले, किछि किछि धर्मकर्म करुथिले। एबे गोपाल बाबूंको पई सबु किछि जेमती भूली गलेनी। हरि एसबु देखि बुढ़ा उपरे खप्पा हेई गलेनी। धमकाई कहले, अरे निर्बोध, ए कौन रे? बुझिबु रहिथा। एणिकी गोपाल बाबूंकर भाव किछि किछि बदली गलानी। एबे बापकु देखिले मिछटारे रग रग सिंह सिंह हुअंती। एटा मूर्ख, इंग्राजी जाने नहीं, मूलिया, मइला लुगा पिंधि थाए, एटाकु बापू बोली डाकिबी, लोके कौन कहिबे? से दिन शिक्षिता केते जण स्त्री लोक सेमिज पोशाक पिंधि ठिया होइथिले। बुढ़ाटा देहरे कुरुता नाही, सेमानकर आग देई चालीगला। कि लज्जा! एटाकु बसारु न तड़िले आउ इज्जत रहिबनी। दिने डाकमुंशी बाबू बापकु कहिदेले, देख, तुमे मोर किछि उपकार करिनाओ, इच्छा हेले बसारे रुह, नहले चली जाओ। आउ देख, बाबू माने आम दुआरकु आसिले तुमे जेमती घरु बाहरिबनी, बुझिल? गोपालर कथा शुणी बुढ़ार कानमुंडा भां भां कला। गुम होई बसी पड़िला से। काहाकु कहिबो पुओ कथा? अजागा घा देखी हुएनी कि देखेई हुएनी। जाहाकु मनर कथा कुहंता से तो चली जाइछि। बुढ़ी कथा मनरे पड़िला। ढेर कांतिला। चारिआडकु अनेइला, केही भरोसा नाही। बुढ़ा दुख बेले बुढ़ी कथा मनरे करे, सुख बेले मनरे करे। मुह पोछिला, आउ कांतिलानी। गोपालर काले अमंगल हेबो। गोपाल बाबू काली सखाळे मफसलर काम जगाकु जिबे। बुढ़ा को किंतु जणाई नाहांती। सखाळु उठिले, अबक्या भावरे कहिले, ए बाबा, मु मफसल बाहरिली, ए जिनसपत्र सबु घेनी आस। केतरा बा जिनस? खबरदार, मूलिया करिबनी, कले तुमे जानिबो, मु पैसा पैसा देबिनी। बाबू पोशाक पिंधि काखरे छता जाकी बाड़ी घुराई घुराई चाली गले। बुढ़ा बिचारा कौन करिबो? सबु जिनस रुंडाई पुंडाई गोटाए गंठीरी बांधि मुंडाइला। चाली पारु नाही, देहरे बल नाही, आखिरु बेले बेले पानी बही पड़ुछि। 10 जागा बसी उठी संज सरिकी मंत्रामपुर रे पहुंचिला। डेरी हेबारु बाबू फजित ट्राए कले। बुढ़ा गुम होई बसी थका मेंटाउ थाए। बाबू सकाळ संज ऑफिस को जाती। बुढ़ाटा मुह बुझी बसारे काम पाइटरे लगी थाए। बाप पुओ दुई जण एक जगार बसी दुईटा सुख दुख कथा हेउछंती, ए कथा केही केबे देखि नाहांती। डाकमुंशी हेले मफसलर गोटाए हाकिम। केते लोक आसी दंडवत करि जाउछंती। मूर्ख बुढ़ाटा कौन जानिचे ता संगरे कथा कहिबे। बुढ़ा देहरे मफसलर पानी चलिलानी। जर हेले खूं खूं करी खासे। से खासटा राति को बेसी हुए। बाबू सोईपारे हरकत हेले। पियन को हुकुम देले, बुढ़ाटा को किया बाड़े फोपाड़ी दी आस। से पियनटा मूर्ख, इंग्राजी पढ़ी नहीं, किंतु तार गोटे देशी हृदय अच्छी। विचार कला, कणे बुढ़ा रोगीटा को किया बाड़े शुआई देबी। दिने बुढ़ार भारी जर, 3 दिन खाई नहीं। अधराती अंधार थंडा पाई बुढ़ार खास बड़ी पड़िला। बाबू तो भारी खप्पा। बुढ़ा छाती रे 2टा इंग्राजी घुसी मारिले। बिछଣା पत्र बाहर को फोपाड़ी देले। बुढ़ा गाँ को पळाइला। पाखरे थिबा खूब भल लोकंक ठार सुना जाइछि, गोपाल बाबूंको मन कुआडे सेई दिन ठारू भारी खुशी। आउ एणे बुढ़ा गाँ को आसी तार जो 2 माण जमी थिला ताकू भागरे लगाई देला। घरे बसी धान पाए। पेंशन टंकारे लुगा पटा तेल लुण खर्च चली जाए। काश हेला दिनठू
ବୁଢ଼ା ଟିକେ ଟିକେ ଅଫିମ ଧରିଛି। ସବୁ ଖର୍ଚ୍ଚ ଚଳେ। ଘରଠାରେ ପିଣ୍ଟାରେ ବସି ହରିନାମ କରେ। ଉଛୁଣି ବାପ ପୁଅ